क्रिकेट जगतରୁ ଆସିଲା ସବୁଠାରୁ ବଡ଼ ଖବର। ଅଧିନାୟକ ପଦ ହରାଇବା ପରେ ରୋହିତ ଶର୍ମାଙ୍କ ମୁହଁରୁ ବାହାରିଲା କଟୁ ସତ୍ୟ। ଗମ୍ଭୀରକୁ ଲକ୍ଷ୍ୟ କରି କହିଦେଲେ ଏମିତି କିଛି କଥା ଯାହା ସମସ୍ତଙ୍କୁ ଚକିତ କରିଦେବ। ରୋହିତ ଶର୍ମାଙ୍କୁ ଏବେ ଓଡିଆଇ ଦଳର ଅଧିନାୟକ ପଦରୁ ହଟାଇ ଦିଆଯାଇଛି ଏବଂ ବୋର୍ଡ ତାଙ୍କ ସ୍ଥାନରେ ସୁମନ ଗିଲଙ୍କୁ ନିଯୁକ୍ତି କରିଛି। ରୋହିତଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ଦଳ ମାତ୍ର 8 ମାସରେ 2ଟି ଟ୍ରଫି ଜିତିଥିଲା। ରାହୁଲ ଦ୍ରାବିଡ 2024 ଟି20 ବିଶ୍ୱକପ୍ରେ ପ୍ରଶିକ୍ଷକ ଥିଲେ। ଆଉ ଏହି ବର୍ଷ ଗୌତମ ଗମ୍ଭୀରଙ୍କ ପ୍ରଶିକ୍ଷଣରେ ଦଳ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ମଙ୍ଗଳବାର ରୋହିତ ଏକ ଗୁରୁତ୍ୱପୂର୍ଣ୍ଣ ବୟାନରେ କହିଛନ୍ତି ଯେ ଦ୍ରାବିଡଙ୍କ କାର୍ଯ୍ୟକାଳରେ ଅନୁସରଣ କରାଯାଇଥିବା ପ୍ରକ୍ରିୟା ଟିମ୍ ଇଣ୍ଡିଆକୁ ଚାମ୍ପିୟନ୍ସ ଟ୍ରଫି ଜିତାଇବାର ବଡ଼ ସାହାଯ୍ୟ କରିଥିଲା। ରୋହିତ କହିଛନ୍ତି, ମୁଁ ସେହି ଦଳକୁ ଭଲ ପାଏ ଏବଂ ସେମାନଙ୍କ ସହିତ ଖେଳିବାକୁ ମଧ୍ୟ ଭଲ ପାଏ। ଆମେ ସମସ୍ତେ ବହୁ ବର୍ଷ ଧରି ଏହି ଯାତ୍ରାରେ ଅଛୁ। ଏହା ଗୋଟିଏ କିମ୍ବା 2 ବର୍ଷର ପ୍ରକ୍ରିୟା ନୁହେଁ। ଏହା ଏକ ଦୀର୍ଘକାଳୀନ ପ୍ରୟାସ ଥିଲା। ଆମେ ଅନେକ ଥର ଟ୍ରଫି ଜିତିବା ପାଇଁ ନିକଟତର ହୋଇଥିଲୁ କିନ୍ତୁ କରିପାରିଲୁ ନାହିଁ। ତାପରେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ଆମକୁ କିଛି ଭିନ୍ନ କରିବାକୁ ପଡ଼ିବ ଏବଂ ଏହାକୁ ପାଇବା ପାଇଁ 2ଟି ଉପାୟ ଥିଲା। ଚିନ୍ତାଧାରା ଥିଲା ଏହା କରିବା କିମ୍ବା ତାହା କରିବା। ଏହା କେବଳ ଜଣେ କିମ୍ବା 2 ଜଣ ଖେଳାଳିଙ୍କ ଦ୍ୱାରା କରାଯାଇପାରିବ ନାହିଁ। ଏହି ଧାରଣାକୁ ସମସ୍ତେ ଗ୍ରହଣ କରିବା ଆବଶ୍ୟକ ଥିଲା ଏବଂ ଏହା ସମସ୍ତଙ୍କ ପକ୍ଷରୁ ଭଲ ଥିଲା। ରୋହିତ ଆହୁରି କହିଛନ୍ତି, ସେହି ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ୍ସ ଟ୍ରଫି 2025ରେ ଖେଳୁଥିବା ସମସ୍ତ ଖେଳାଳିମାନେ କିପରି ମ୍ୟାଚ୍ ଜିତିବେ ଏବଂ ନିଜକୁ ଚ୍ୟାଲେଞ୍ଜ କରିବେ ସେ ବିଷୟରେ ଚିନ୍ତା କରିଥିଲେ। ଆମେ ଆତ୍ମସନ୍ତୋଷରେ ନ ପଡ଼ିଥିଲୁ ଏବଂ କୌଣସି ଜିନିଷକୁ ହାଲୁକା ଭାବରେ ନେଇନଥିଲୁ। ରାହୁଲ ଦ୍ରାବିଡ ଏବଂ ମୁଁ ଯେତେବେଳେ ଟି20 ବିଶ୍ୱକପ୍ 2024 ପାଇଁ ପ୍ରସ୍ତୁତ କରୁଥିଲୁ ସେତେବେଳେ ଏହି ପ୍ରକ୍ରିୟାକୁ ବହୁତ ସହାୟକ ପାଇଲୁ। ଆମେ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଏହାକୁ ଜାରି ରଖିଥିଲୁ। ଗୌତମ ଗମ୍ଭୀର ଚାମ୍ପିୟନ୍ସ ଟ୍ରଫି ସମୟରେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଥିଲେ।